କାହିଁ କେଉଁ କାଳରୁ ଚାଲିଆସିଛି ବଡ଼ଖେମୁଣ୍ଡି ରାଜ ପରିବାରରେ ଶକ୍ତି ପୂଜାର ପରମ୍ପରା। ଦିଗପହଣ୍ଡିରେ ଥିବା ରାଜବାଟି ଏବେ ଭଗ୍ନ ଅବସ୍ଥାରେ। ରାଜ ପରିବାର ସଦସ୍ୟ ଅବସ୍ଥାନ କରୁଥିବା ବ୍ରହ୍ମପୁରରେ ଥିବା ବଡ଼ଖେମୁଣ୍ଡି ବଙ୍ଗଳାରେ ରୀତିନୀତି ଅନୁସାରେ ମାଙ୍କ ସମସ୍ତ ପୂଜା ନୀତି ସମ୍ପନ୍ନ ହୋଇଥାଏ। ଦଶହରା ସମୟରେ ଉତ୍ସବ ମୁଖର ହୋଇଉଠେ ବଡ଼ଖେମୁଣ୍ଡି ବଙ୍ଗଳା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ରହିଛି ବଡ଼ଖେମୁଣ୍ଡି ରାଜାଙ୍କ ରାଜଉଆସ। ତେବେ ସମୟାନୁକ୍ରମେ ପ୍ରାୟ 100 ବର୍ଷ ପୂର୍ବେ ତତ୍କାଳୀନ ରାଜା କୃପାମୟ ଦେବ ବ୍ରହ୍ମପୁର ନିର୍ମାଣ କଲେ ବଡ଼ଖେମୁଣ୍ଡି ବଙ୍ଗଳା। ଏହି ବଙ୍ଗଳା ରାଜଉଆସ ପରି ଝଟକିଲା। ଏଠି ମଧ୍ୟ ରାଜାଙ୍କର ସବୁ ପରମ୍ପରା ରହିଛି, ପୂଜା ପାର୍ବଣ ରହିଛି। ଏଠି ମଧ୍ୟ ଦୁର୍ଗା ପୂଜା ଏକ ମହା ସମାରୋହରେ ପାଳିତ ହୋଇ ଆସୁଛି। ତେବେ ଚାଲନ୍ତୁ ଯିବା ରାଜାଙ୍କ ଦୁର୍ଗା ପୂଜାରେ ସାମିଲ ହେବା। ଶାରଦୀୟ ଦୁର୍ଗାପୂଜା ଅବସରରେ ଏକାଠି ହୋଇଛନ୍ତି ପୁରା ପରିବାର। ଏ ଦୃଶ୍ୟ ହେଉଛି ବ୍ରହ୍ମପୁରରେ ଥିବା ବଡ଼ଖେମୁଣ୍ଡି ରାଜାଙ୍କ ବଙ୍ଗଳାର। ଦିଗପହଣ୍ଡିରେ ଥିବା ରାଜବାଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏଠାରେ ଥିବା ରାଜପ୍ରସାଦ ଏବେ ଭଗ୍ନପ୍ରାୟ। ରାଜପରିବାର ସଦସ୍ୟ ଏବେ ଅବସ୍ଥାନ କରୁଛନ୍ତି ବ୍ରହ୍ମପୁରରେ ଥିବା ବଡ଼ଖେମୁଣ୍ଡି ବଙ୍ଗଳାରେ। ରାଜା କୃପାମୟ ଦେବଙ୍କ ଅମଳରେ ତିଆରି ହୋଇଥିଲା ଏହି ବଙ୍ଗଳା। ବଙ୍ଗଳା ମଧ୍ୟରେ ସାଇତା ହୋଇ ରହିଛି ରାଜପରିବାରର ବିଭିନ୍ନ ସ୍ମୃତି ସନ୍ତକ, ଅସ୍ତ୍ରଶସ୍ତ୍ର, ଘଣ୍ଟା ଓ ସାଜସଜ୍ଜା ସାମଗ୍ରୀ। ଦୁର୍ଗାପୂଜା ସମୟରେ ଉତ୍ସବ ମୁଖର ହୋଇଉଠେ ଏହି ବଡ଼ଖେମୁଣ୍ଡି ବଙ୍ଗଳା। ବାଜା ବାଜଣାରେ କମ୍ପି ଉଠେ ବଙ୍ଗଳା ପରିସର। ଲକ୍ଷ୍ମୀନାରାୟଣ ଦେବ ଠୁ ତିନି ପ୍ରକାର ଆରମ୍ଭ ହଉଥିଲା। ଲକ୍ଷ୍ମୀନାରାୟଣ ଦେବ, କୃପାମୟ ଦେବ, ତାପରେ ରାମଚନ୍ଦ୍ର ଦେବ ବାବା ମୋର, ସେ ଯେମିତି ପରମ୍ପରା ଦେଇ ଆରମ୍ଭ ହଉଥିଲା, ଯେମିତି ଆମର ଏଇଠି ଦୁର୍ଗାପୂଜା ହୁଏ ଆଉ ମାଣିକେଶ୍ୱରୀଙ୍କ ପୂଜା, ଚତୁର୍ଭୁଜ ଦଶଭୁଜୀଙ୍କ ପୂଜା ଆଉ ଭୁବନେଶ୍ୱରଙ୍କ ପୂଜା ହୁଏ, ସେଇ ଅନୁସାରେ ଏଇଠି ପୂଜା ହୁଏ। ସେଇଠୁ ଦିଗପହଣ୍ଡିରେ ଆସିଲା ପରେ ଏଇ ପ୍ୟାଲେସ୍ରେ, ବ୍ରହ୍ମପୁର ପ୍ୟାଲେସ୍ରେ ଏଇଠି ସମସ୍ତେ ଆମେ ଭାଇମାନେ ମିଶିକିରି ଏଇଠି ମନାଉଛୁ। ଏଇଠି ଏଇ ପ୍ୟାଲେସ୍ରେ ସେଇଠି ଯେମିତି ଥିଲା ଏଇଠି ବି ସେଇ ପରମ୍ପରା, ସେଇ ଇଏ ସେଇ ଇଏରେ ଏଇଠି ଦରବାର ହଲ୍ ଇଏ ସବୁ ଏଇଠି ହୁଏ। ବଜ୍ର ମହାକାଳୀ ପୂଜା ଏଇଟା ପିଲାମାନଙ୍କ ପାଇଁ ଆମେ କରୁଛୁ। ଏଇଟା ଆମ ଘରେ ଯେତେ ବି ପିଲା ଅଛନ୍ତି, କରିବ କରିବ 28ଟା, ସମସ୍ତଙ୍କୁ ଆମେ ଆଶୀର୍ବାଦ କରୁ। ଆଉ ଏଇଟା ଦିନ ସାରା ଉପାସ ରହିକି ସନ୍ଧ୍ୟାରେ ଏଇଟା ପୂଜାଟା ହୁଏ। ସାତ ପ୍ରକାର ଡାଳ ଏସବୁ ଯେଉଁଟା ନିୟମ ଅଛି ସେଇଟା ହିଁ କରାଯାଏ। ପର ଦଶହରା ପୂଜାଟା ଆମର ଗୋଟେ ଜାଗାରେ ନି ହୁଏ, ସବୁ ସେ 4 ଦିନ 5 ଦିନ ସବୁ ଗୋଟେ ଜାଗାରେ ରହିବେ। ଆଉ ସବୁ ଯେଉଁ ଯାହା କରାହୁଏ ପୂଜାପାଠ ସେସବୁ ହେବ। ଆଉ ପିଲାମାନେ ବି ଯାହା ଯାହା ଆଇଟମ୍ ତାଙ୍କର ଗୋଟେ ଗୋଟେ ପ୍ରୋଗ୍ରାମ୍ ସବୁ କରନ୍ତି, ଏସବୁ ହୁଏ। ପୂଜା ତ ପୁରାତନ ପୂଜା, ଯେବେ ଆମର ଇଷ୍ଟେଟ୍ ବଡ଼ଖେମୁଣ୍ଡିରେ ଦିଗପହଣ୍ଡିରେ ଥିଲା ସେହି ସମୟ ମଧ୍ୟରୁ ମାନେ ଆମେ ଯାହା ମନେ ରଖିଛୁ, ଲକ୍ଷ୍ମୀନାରାୟଣ ଦେବ ହୁଅନ୍ତୁ, କୃପାମୟ ଦେବ ହୁଅନ୍ତୁ, ସ୍ୱର୍ଗତ ରାମଚନ୍ଦ୍ର ଦେବ ହୁଅନ୍ତୁ, ଦିଗପହଣ୍ଡିରେ ବହୁତ ତାମଝାମରେ ମନାଯାଉଥିଲା। ପରବର୍ତ୍ତୀ ସମୟରେ ଯେବେ ଏଇଠି ସିଫ୍ଟ ହେଲା ପରେ, ରଜା ଯେବେ ଏଇଠି, ଜେଜେବାବା ଯେବେ ଏଇଠି ପହଞ୍ଚିଲେ, ଏଇଠି ପୂଜାଟା ଆରମ୍ଭ ହେଲା। ସମସ୍ତ ମାଆଙ୍କୁ, ଦେବୀଙ୍କୁ ଏଇଠି ଅଣାଯାଇଥିଲା ବ୍ରହ୍ମପୁର ବଡ଼ଖେମୁଣ୍ଡି ବଙ୍ଗଳାରେ। ଏଇଠି ଆମର ସବୁ ବର୍ଷ ଯେଉଁ ପ୍ରକାର ଟ୍ରେଡିସନ୍ ଯାହା ଥିଲା ଆମର ଦିଗପହଣ୍ଡିରେ ହେଉଥିଲା, ଆମର ଅସ୍ତ୍ରଶସ୍ତ୍ର ସବୁ, ବନ୍ଧୁ ଖଣ୍ଡା ସବୁ ପୂଜା ହୁଏ ଏ ସମୟରେ। ସମସ୍ତ ପରିବାର ଯେଉଁମାନେ ବାହାରେ ବି ରହୁଛନ୍ତି, ଆମେ ଏଇ ସମୟ ଯେହେତୁ ଆମର ଗୋଟେ ନୂଆ ବର୍ଷ ଭଳିଆ ଆମେ ମନାଉଛୁ, ସମସ୍ତେ ଏ ସମୟରେ ଗୋଟେ ଜାଗାରେ ଜମା ହେଉଛୁ। ଦଶହରାରେ ଏକ ସ୍ୱତନ୍ତ୍ର କୋଠରୀରେ ରାଜପରିବାରର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପୂଜା କରାଯାଇଥାଏ। ଦିଗପହଣ୍ଡିରେ ରାଜବାଟିରେ ଯେଭଳି ମାଙ୍କ ପୂଜା କରାଯାଉଥିଲା, ଠିକ୍ ସେହିଭଳି ଢଙ୍ଗରେ ସମ୍ପନ୍ନ ହୁଏ ମାଙ୍କ ସମସ୍ତ ରୀତିନୀତି। ରାଜପୁରୋହିତ ଆସି ମାଙ୍କ ପୂଜା କରିଥାନ୍ତି। ମହାଳୟା ଦିନ ପରିବାରର ସମସ୍ତ ସଦସ୍ୟ ଏକାଠି ହୁଅନ୍ତି। ମହାଳୟାରେ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ସାନମାନଙ୍କ ହାତରେ ହଳଦୀ ଗଣ୍ଠି ବାନ୍ଧିବା ପରେ ସାତ ପ୍ରକାରର ଡାଳରେ ଝାଡ଼ିବାର ପରମ୍ପରା ରହିଛି। ପରିବାରର ସଦସ୍ୟ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ବର୍ଷର ଏ ସମୟରେ ଏକାଠି ହୋଇଥାନ୍ତି। ରାଜାଙ୍କ ବଂଶଧର 6 ପୁଅ, ବୋହୂ, 4 ଝିଅ, ନାତି ନାତୁଣୀ ପୂଜାରେ ସାମିଲ ହୁଅନ୍ତି। ଷଷ୍ଠୀଠାରୁ ଆରମ୍ଭ ହୁଏ ମାଙ୍କ ଦଶହରା ପୂଜାବିଧି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ ଦିନ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଷଷ୍ଠୀ ପୂଜା ଦିନ ବେଲବରଣ ହୁଏ, ତାପରେ ସପ୍ତମୀ ପୂଜା,
अष्टमी पूजा नवमी दशमी दिन नवान्न भोग हुए आउ समस्ते परिवार मिसिकी सब भोजन करू जेहेतु जेजे बाबा आम दिगपहंडी सब प्रत्यक्ष माँ माने माँ माणिकेश्वरी माँ भुवनेश्वरी माँ सब माँ को रखी थे जेहेतु से ये आणले आम मैंने सब मानने आघर जमती पूजा होर से सब जमी चेष्टा करा सेमती ही से रूप से हो जे भी फैमिली रू बाहर जब करे आउ कौटी रोच सबू टाइम आम मिसिकी पूजाटा मानने सप्तमी रू दशमी पूरा ये मनाऊे सप्तमी षष्ठी थारू पूजा आरंभ हुए बेलवरण हुए सप्तमी दिन सप्तमी पूजा हुए अष्टमी दिन अष्टमी पूजा हुए नवमी दिन नवमी पूजा हुए दशमी दिन नवान्न पर महाप्रभु गंभुरा को जाती एणु सपरिवार मिसी एठे आनंद महोत्सव कर पूजा कि भोजी भात इत्यादि कर समारोह पर पूजा हुए अष्टभोजी माणिकेश्वरी पूजा हुए यहीटा पूर्व कालर चली राजप्रसाद भितर ये छ भाई आउ चारि भौणी ए समूह परिवार मिसी आनंद महोत्सव त्रिकाल पूजा आरंभ कर दशहरारे बड़खेमुंडी राजपरिवारे रही स्वतंत्र परंपरा परिवारर सबु सदस्य एकाठी होई मां को पूजा करिबा सह नवान्न ग्रहण करिथांती गंगवंशीय एही राजपरिवारर इष्ट देवता हेउछंती प्रभु जगन्नाथ तेणु मां को निकटरे बळी रूपे फल अर्पण करा जायथाय बड़खेमुंडी राजपरिवार सहित जड़ित होई रहिछि स्वतंत्र परंपरा और रीतिनीति आगको जेमिति एही परंपरा बजाय रहिबो आगामी पीढ़ी एहाकु आगेइ नेबे ता उपरे दिया जाउछि गुरुत्व गंगवंशीय बड़खेमुंडी राजांकर खेमुंडी इतिहास सहित निविड़ संपर्क रहिछि समय सहित ताल देइ परिवर्तन होइछि आमर सभ्यता और संस्कृति तथापि एबे भी बदली नाही राजाघर दुर्गा पूजा राजाघर दुर्गा पूजा हेले समस्त परिवार सदस्य समवेत हुवंती माणिकेश्वरी निकट में शरणापन्न हुवंती एवं जो स्नेह सौहार्द्य दुर्गा पूजा को पालन करती गंजाम जिला बड़खेमुंडी बंगलारू रवींद्र डाकुआ कलिंग टीवी।